ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବିଶ୍ୱ ବ୍ରହ୍ମାଣ୍ଡ ଲାଗି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରା ବିଶ୍ୱରେ ବର୍ଷକୁ 4ରୁ 5 ଥର ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତା 28 ତାରିଖ ଶନିବାର ଦିନ ମହାକାଶରେ ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ବିଶେଷ ଅବସ୍ଥାନକୁ ନେଇ ଗଠିତ ହୋଇଥାଏ। ପ୍ରତ୍ୟେକ ଦିନର ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନର ପରିବର୍ତ୍ତନ କାରଣରୁ ଅନେକ ଦିନର ତିଥି ଓ ନକ୍ଷତ୍ର ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର ସବୁବେଳେ ପରିକ୍ରମା କରିଥାଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ରଗ୍ରହଣ ଆସନ୍ତା 28 ତାରିଖ ଶନିବାର, ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ଲାଗୁଛି। ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବା ପାଇଁ ଯାଉଛି, ଯାହାଫଳରେ ରାଶିଚକ୍ରରେ ରହିଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ 8 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ। ଯାହାଫଳରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଏହି ଚନ୍ଦ୍ରଗ୍ରହଣରେ ସୁନା ଭଳି ଚମକିବ। ତେବେ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏବଂ ଚନ୍ଦ୍ରଗ୍ରହଣର ସୂତକ ସମୟ ଏବଂ ସ୍ପର୍ଶ ସମୟ ଜାଣିବା ଆଗରୁ ପ୍ରଥମେ ଜାଣିବା ଗ୍ରହଣ ଲାଗିବା ସମୟରେ କ'ଣ କରିବା ଏବଂ କ'ଣ ନ କରିବା ଉଚିତ। ଏଥିସହିତ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା କରାଯିବ କି ନାହିଁ, ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ ନ କରିବା ପାଇଁ ବାରଣ କରାଯାଇଛି। ତେବେ ଆସନ୍ତୁ, ପରାଗ ଲାଗୁଥିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଉଚିତ, ତାହା ସବୁ ଜାଣିନେବା ଏବଂ ଭିଡ଼ିଓର ଶେଷରେ ରହିଛି ଗ୍ରହଣର ସଠିକ୍ ସମୟ ଏବଂ ଗଜଲକ୍ଷ୍ମୀ ପୂଜାର ଶୁଭ ସମୟ, ଏଥିସହିତ ଶୁଭ ଏବଂ ଅଶୁଭ ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିବା, ଗ୍ରହଣ ଲାଗୁଥିବା ସମୟରେ କ'ଣ କରିବା ଓ କ'ଣ ନ କରିବେ, ତାହା ବିଷୟରେ ଜାଣିନେବା। ଖାଦ୍ୟ ତିଆରି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ଅଶୁଭ ମନାଯାଇଥାଏ। ଏହି ସମୟରେ ରନ୍ଧାଯାଉଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 2, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ହେଉ ବା ପରାଗ, ଏହି ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଆପଣମାନେ ଖାଇପାରିବେ। ଯଦି ଅତି ଆବଶ୍ୟକ ଅଟେ, ଖାଦ୍ୟରେ ତୁଳସୀ ପତ୍ର ପକାଇ ଏହାକୁ ସେବନ କରିପାରିବେ। ନମ୍ବର 3, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟ ହୋଇଥାଏ। ନମ୍ବର 4, ଚନ୍ଦ୍ରଗ୍ରହଣ ସମୟରେ ଦେବାଦେବୀଙ୍କର ପୂଜା କରିବା ଅନୁଚିତ ଅଟେ। ଏମିତି କରିବା ଦ୍ୱାରା ଦାରିଦ୍ର୍ୟତା ଲାଗି ରହିଥାଏ। ନମ୍ବର 5, ଚନ୍ଦ୍ରଗ୍ରହଣ ସମୟରେ କାହା ସହ କଥାବାର୍ତ୍ତା କରନ୍ତୁ ନାହିଁ। ଏହି ସମୟରେ ଭଗବାନଙ୍କ ମାଳା ଜପ କରନ୍ତୁ, ଯାହାଫଳରେ ଗ୍ରହର ଖରାପ ପ୍ରଭାବ ପଡ଼ିପାରିନଥାଏ। ନମ୍ବର 6, ଚନ୍ଦ୍ରଗ୍ରହଣ ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ବିବାହିତ ପୁରୁଷ ଏବଂ ମହିଳାମାନେ କେବେ ହେଲେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ନମ୍ବର 7, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ଚୁଟି ବା ନଖ କାଟନ୍ତୁ ନାହିଁ। ଏସବୁ ଜାଣିବା ସହିତ ଏବେ ଚାଲନ୍ତୁ ଜାଣିବା ଗ୍ରହଣ ଲାଗିବାର ସଠିକ୍ ସମୟ। ସାଧାରଣତଃ ଗ୍ରହଣ ଲାଗିବା 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବା 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ କହିଥାଉ। ସୂତକ କାଳ ବା ହାଣ୍ଡିଛାଡ଼ ସମୟ 28 ତାରିଖ ଅକ୍ଟୋବର 2023 ଶନିବାର ଦିନ 2ଟା 32 ମିନିଟ୍ରୁ ଆରମ୍ଭ ଏବଂ ରାତ୍ର 3ଟା 55 ମିନିଟ୍ରେ ସମାପ୍ତ ହେବ। ଏହି ଚନ୍ଦ୍ରଗ୍ରହଣ ହେବାର ସମୟ ହେଉଛି ରାତ୍ର 28 ତାରିଖ ଅକ୍ଟୋବର 11ଟା 32 ମିନିଟ୍ ଏବଂ ମଧ୍ୟରାତ୍ର 3ଟା 55 ମିନିଟ୍ରେ ଶେଷ ହେବ। ଚନ୍ଦ୍ରର ଉପଛାୟା ସହିତ ପ୍ରଥମ ସଂଯୋଗ ରହିଛି ରାତ୍ର 1 ବାଜି 6 ମିନିଟ୍ ଏବଂ ଅନ୍ତିମ ସଂଯୋଗ ରହିଛି ରାତ୍ରି 2ଟା ବାଜି 22 ମିନିଟ୍। ଚନ୍ଦ୍ରଗ୍ରହଣର ସୂତକ କାଳ ଆଉ ଥରେ କହି ରଖୁଛୁ, ଚନ୍ଦ୍ରଗ୍ରହଣର ପାକ ନିଷେଧର ସମୟ ଶନିବାର ଦିନ 2ଟା ବାଜି 32 ମିନିଟ୍ରେ ଆରମ୍ଭ। ହୋଇଥିବାରୁ ଶନିବାର ଦିନ 2ଟା ବାଜି 32 ମିନିଟ୍ ପୂର୍ବରୁ ସ୍ନାନ କାର୍ଯ୍ୟ ସାରି ଦେବନୀତି ଓ ଭୋଜନ କାର୍ଯ୍ୟ ସମାପ୍ତ କରିବା ପାଇଁ ପଡ଼ିବ ଏବଂ ଏହାପରେ ଆପଣମାନେ ହାଣ୍ଡିଛାଡ଼ କରିପାରିବେ। ଯେହେତୁ ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ଲାଗୁଅଛି, ଆପଣମାନେ ଚିନ୍ତାରେ ଥିବେ ଯେ ଏହି ବର୍ଷ କୁମାର ପୂର୍ଣ୍ଣିମା ପାଳନ କରାଯିବ ବା ନାହିଁ। ତେଣୁ ଆସନ୍ତୁ ଏହିସବୁ ଦ୍ୱନ୍ଦ୍ୱ ଦୂର କରିବା। ଗ୍ରହଣର ସୂତକ କାଳ ଆରମ୍ଭ ହେଲା ପରେ କୌଣସି ଶୁଭ କାର୍ଯ୍ୟ, ଦେବନୀତି ଏବଂ ପାକ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଏହି ବର୍ଷ କୁମାର ପୂର୍ଣ୍ଣିମା ପୂଜା ବା ବିଧି ସୂତକ କାଳ ଲାଗିବା ପୂର୍ବରୁ ପାଳନ କରାଯିବ। ସୂତକ କାଳ ଦିନ 2ଟା ବାଜି 32 ମିନିଟ୍ରୁ ଲାଗୁଥିବାରୁ ଆପଣମାନେ କୁମାର ପୂର୍ଣ୍ଣିମା ପୂଜା ଇତ୍ୟାଦି ସମ୍ପୂର୍ଣ୍ଣ କରିପାରିବେ। ମନେ ରଖନ୍ତୁ, ଦିନ 2ଟା ବାଜି 32 ମିନିଟ୍ ଏହିସବୁ କାର୍ଯ୍ୟ ଆପଣମାନଙ୍କୁ ସମାପ୍ତ କରିବା ପାଇଁ ପଡ଼ିବ। ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଶୁଭ ବା ସମ୍ବେଦନଶୀଳ ହୋଇଥିବାରୁ ସଜାଗ ରହିବେ ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ଛାୟା ଯଦି କୌଣସି ଗର୍ଭବତୀ ମହିଳା ଉପରେ ପଡ଼ିଥାଏ, ତେବେ ତା'ର ଶିଶୁକୁ ଦୋଷ ଲାଗିଥାଏ, ଯାହାଫଳରେ ଶିଶୁର ଭବିଷ୍ୟତରେ ଖରାପ ପ୍ରଭାବ ପକାଉଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ରାଶିରେ ସୁପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିରେ କୁପ୍ରଭାବ ପଡ଼ୁଥାଏ। ରାଶି ଚନ୍ଦ୍ରରେ ରହିଥିବା 12 ଗୋଟି ରାଶି ମଧ୍ୟରୁ କେବଳ 8 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ସେହି ସବୁ ଭାଗ୍ୟଶାଳୀ ରାଶିମାନ ହେଉଛନ୍ତି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର ଏବଂ କୁମ୍ଭ ରାଶି। ଏଥିସହିତ ମେଷ, ସିଂହ ରାଶି, ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଏହିପରି ଭିଡ଼ିଓ ପାଇବାର ଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।